ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରେୟାନ୍ସ ବାର୍ଥଡେ ଦିନ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ ବ୍ୟସ୍ତ ଥିଲି। ସେଥିଲାଗି କିଛି ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଯେତେବେଳେ ଗିଫ୍ଟ ସବୁ କଢ଼ା ହେଇଥିଲା, ସେଇ ଭିଡ଼ିଓ ଗୁଡ଼ା ମୁଁ ବନେଇଥିଲି। ଆଉ ଏଥିରେ ମୁଁ ସବୁ ଭିଡ଼ିଓ ପକେଇନି, କାହିଁକିନା ସବୁତକ ଭିଡ଼ିଓ ପକେଇଥିଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ସେଥିଲାଗି କିଛି କିଛି ଭିଡ଼ିଓ ମୁଁ ଏ ଭିଡ଼ିଓରେ ଆଡ଼୍ କରିନେଇଛି। ପ୍ରଥମେ ତା'ର ସବୁ ଗୋଲ୍ଡକୁ କାଢ଼ିକି ଦେଖେଇଥିଲି। ଦେଖନ୍ତୁ, କେତେ କ୍ୟୁଟ୍ ମୁଦିଟେ, ବହୁତ ସୁନ୍ଦର ଲାଗୁଥିଲା ସେଇଟା ଦେଖିକି। ଆଉ ୟାରି ଭିତରେ ଦେଖିବେ, ଗୋଟେ ବହୁତ ସୁନ୍ଦର ଗିଫ୍ଟ ଅଛି, ଯେଉଁ ଗିଫ୍ଟଟା କି ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ସେ ଭିଡ଼ିଓ, ସେ ଗିଫ୍ଟଟା ଦେଖିଲା ପରେ ଆପଣମାନେ ବି କହିବେ କେମିତି ହେଇଛି ଗିଫ୍ଟଟା। ଆଉ ଏଇଠି ସବୁ ତା'ର ଡ୍ରେସ୍ କାଢ଼ି ଦେଖେଇଥିଲି। ଆଉ ସବୁତକ ଡ୍ରେସ୍ ତ ଦେଖେଇ ହେବନି, କାହିଁକିନା ଏତେ ସାରା ଡ୍ରେସ୍ ଥିଲା ଯେ ତାକୁ ସବୁ କାଢ଼ିକି ଦେଖିଥିଲେ ଭିଡ଼ିଓଟା ମୋର 15ରୁ 20 ମିନିଟ୍ ହେଇଯାଇଥାନ୍ତା। ସେଥିଲାଗି ମୁଁ କିଛି ଡ୍ରେସ୍ କାଢ଼ିକି ଦେଖେଇ ନେଇଥିଲି। ଆଉ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି ଡ୍ରେସ୍ ଗୁଡ଼ିକ। ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ଲାଗେ। ବିଶେଷ କରି ଝିଅଙ୍କ ଡ୍ରେସ୍ ଗୁଡ଼ା ଆହୁରି ସୁନ୍ଦର ଲାଗେ। ଆଉ ରେୟାନ୍ସର ଡ୍ରେସ୍ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ ଗିଫ୍ଟଟା ଦେଖନ୍ତୁ ତ, ବହୁତ ବଢ଼ିଆ ଲାଗୁନି ନା? କେତେ ସୁନ୍ଦର ହେଇଛି। ତାପରେ ଗୋଟେ କାର୍ ବାହାରିଥିଲା, ଯେଉଁଟାକି ଶୁଭମ ଦେଖିକି ପୁରା ଖୁସି ହେଇଯାଇଥିଲା, କାରଣ ସେ ଜାଣିଥିଲା ଯେ ସେଇ ଗିଫ୍ଟଟା ତାକୁ ମିଳିବ ବୋଲିକି। ଆଉ ସେ ସାଙ୍ଗେ ସାଙ୍ଗେ ନେଇଯାଇକି ସେ ଗାଡ଼ିଟିକୁ ଚଲେଇଥିଲା ଆଉ ବହୁତ ଖୁସି ହେଇଯାଇଥିଲା। ଏବେ ହେଉଛି ସ୍ପେଶାଲ୍ ଗିଫ୍ଟର ବାରି। ଦେଖନ୍ତୁ ଏଇ ଗିଫ୍ଟଟା, ଯେଉଁଟାକୁ ଦେଖିକି ଆମେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ। ଏଇଟା ଥିଲା ଫ୍ୟାମିଲି ଫଟୋ ଆଉ ବହୁତ ସୁନ୍ଦର ହେଇଥିଲା। ଏଇଟାକୁ ଦେଖିକି ତ ଭାଉଜ ପୁରା ଖୁସି ହେଇଯାଇଥିଲା। ଆଉ ସିଏ ଖାଲି ଏକା ନୁହେଁ, ଆମେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ। ଅନେକ ଗିଫ୍ଟ ଭିତରୁ ମୁଁ କିଛି କିଛି ଗିଫ୍ଟ ଦେଖେଇଛି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଶେଷରେ ବାହାରିଥିଲା ଆମର ଏଇ ଖଜୁରଟା ଆଉ ସମସ୍ତେ ଗୋଟେ ଗୋଟେ ଖାଇ ନେଇଥିଲୁ।